ଯେତେବେଳେ ବି ମୟୂରଭଞ୍ଜ ଜିଲ୍ଲାର କଥା ଆସେ ଆମ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ଆସେ କି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏହି ଜିଲ୍ଲାରେ ଭରପୁର ରହିଛି। ଏହି ଜିଲ୍ଲାରେ 26 ବ୍ଲକ ଭିତରୁ ଆମେ ଏବେ ଯେଉଁ ଜାଗାରେ ଅଛୁ ଇଏ ହେଉଛି କରଞ୍ଜିଆ ବ୍ଲକ। ଆଉ କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତର ବୁଢ଼ି ଗାଁରେ ଅଛୁ। ଆଉ ଏ ଗାଁ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼ ପର୍ବତ ଘେରା ରହିଛି। ଆଉ ଏ ଗାଁର ମଣିଷମାନେ କେମିତି ରୁହନ୍ତି, କ'ଣ କରି ବଞ୍ଚନ୍ତି, ଆଉ ଏମାନଙ୍କର ଜୀବନଶୈଳୀ କ'ଣ, ଏମାନଙ୍କର ଜୀବନଧାରା କ'ଣ, ଆଉ ଏଇ ପାହାଡ଼ ଇଲାକା ଭିତରେ, ଏଇ ଉପାନ୍ତ ଇଲାକା ଭିତରେ ସରକାରୀ ଯୋଜନା ପହଞ୍ଚୁଛି କି ନାହିଁ, ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦିଦି ନମସ୍କାର। ନମସ୍କାର। ହଁ କ'ଣ କରୁଥିଲ, ସବୁ ବସିକି କଥା ହେଉଛ? କଥା ହେଉଛ ଗାଁରେ କେମିତି କ'ଣ ଚଳ, କ'ଣ ମାନେ ଜୀବନ ଜୀବିକା, କ'ଣ କ'ଣ ମାନେ ବ୍ୟବସାୟ କର ନା ଗାଁରେ ଚାଷବାସ କର, କ'ଣ କେମିତି ଗାଁରେ କେମିତି ଚଳୁଛନ୍ତି? ଗାଁରେ ଆମେ ଚାଷବାସ କରିକି ଚଳୁଛୁ, ଖାଇବା ବାବଦକୁ ମାନେ ଯେତିକି ବି ଜମି ଜାଗା ଅଛି ସେଇଗୁଡ଼ା ଚାଷ କରିକି, ପୁଣି ଗଭର୍ଣ୍ଣମେଣ୍ଟରୁ କିଛି ଚାଉଳ ମିଳୁଛି ଟଙ୍କାକିଆ ଚାଉଳ, ସେଇ ଚାଉଳ ଗୁଡ଼ା ଆଣିକି ମାନେ ଆଡଜଷ୍ଟ କରିକି ଚାଷବାସ ଚାଉଳ ସହିତ ମିଶିକି ଚଳୁଛୁ ଆଉ। ଏ ଯେଉଁ ଟଙ୍କାକିଆ ଚାଉଳ କଥା କହିଲେ, ଟଙ୍କାକିଆ ଚାଉଳ ମାନେ ମାସକୁ ମାନେ ସଫିସିଏଣ୍ଟ ହେଉଛି? ନା ନା, 5 KGରେ ଗୋଟେ ଲୋକ ଯଦି ସଫିସିଏଣ୍ଟ ଚଳିପାରିବ ତାହେଲେ ତ ଚାଷବାସ କରନ୍ତୁନି। ତ ସେଗା ଚାଷବାସ କରିବା ସହିତ ତାକୁ ଆଡଜଷ୍ଟ କରିକି ମିଶିକି ଖାଉଛୁ ଆଉ। ଚାଷବାସ କ'ଣ କେମିତି କ'ଣ କରନ୍ତି? ବର୍ଷରେ ଥରେ ଚାଷ ହୁଏ ଆଉ। କ'ଣ କ'ଣ ଚାଷ କରନ୍ତି? ଧାନ ଚାଷ ଆଉ ପାହାଡ଼ ଜାଗା, ଆଉ କିଛି ଡାଲି ଜାତୀୟ ହେଉଥିବ କି କ'ଣ? ନା ଡାଲି ଜାତୀୟ କରୁନ, ଖାଲି ଧାନଟା ଚାଷ କରୁଛୁ ଆଉ। ତାପରେ ଆମର ଏଠି ଖଡ଼ିଆ ଗୁଡ଼ା ଅଛନ୍ତି, ସେମାନେ ଜଙ୍ଗଲକୁ ଯାଇକିନା ଛେର ମାନେ ମୌଳିକା ଚେର ଧୂଳା ମହୁ ଆଣିକି ସେମାନେ ଏଠି ମାନେ ବିକ୍ରି କରିକି ଚଳୁଛନ୍ତି। ଆଉ ପାଣି ଗୁଡ଼ା ବି ତ ଆମର ବହୁତ ଅସୁବିଧା ଏବେ ମାନେ ହେଲାଣି, 3-4 ମାସ ହେଇଗଲାଣି। ତ ଆମର ଏଠି ଟାଙ୍କିଟା ବସିଥିଲା, ସେଥିରୁ ପାଣି ଟାଙ୍କିଟା ଖରାପ ହେଇଯିବାରୁ ଆମେ ଆପ୍ଲିକେସନ୍ ମାନେ ଦେଇଛୁ, ହେଲେ ବି ମାନେ କେହି ଶୁଣୁନାହାନ୍ତି। କେତେ ମାସ ହେଲା ଆପ୍ଲିକେସନ୍ ଦେଲେଣି? ମାସେ କେତେ ହେଇଗଲାଣି ଦେଇଛୁ, ଦେଇନାହାନ୍ତି ମାନେ ଆସିନାହାନ୍ତି ମାନେ ସଜାଡ଼ିବା ପାଇଁ ବି। ତ ସେଥିପାଇଁ ଏବେ ଆମେ ମାନେ ନଦୀରୁ ପାଣି ୟୁଜ୍ କରୁଛୁ, 7 ମାସ ମାନେ 700 ମିଟର କେତେ ହେବ ମାନେ ଯାହାର ଯେତେ ପାଖ ସେମାନଙ୍କ 700-800 ଏଇ ଭିତରେ ଗୋଟେ କିଲୋମିଟର ଧରିବା। ସେ ନଦୀରୁ ଯେତିକି ମାନେ ପଚା ପାଣି ହେଉ ଯାହା ପାଣି ହେଉ ପିଇତେ ହିଁ ପଡ଼ିବ ନା, ସେଗୁଡ଼ା ଆଣିକି ପିଉଛୁ। ପାଣି ମାନେ ଯେଉଁ ରହିଛି ଏଇଠୁ ହିଁ ଦେଖାଯାଉଛି ମୋତେ, ମାନେ ଯେଉଁ ରହିଛି ଯେଉଁ ଟ୍ୟାଙ୍କର ବସିଛି, ଟ୍ୟାଙ୍କ ବସିଛି ପାଣି ଆସିବା ପାଇଁ, ଯେଉଁ ଟାଙ୍କିଟି ବସିଛି, କେତେ ମାସ ହେଲା ସେ କାମ କରୁନି? 4 ମାସ ହେଇଗଲାଣି। 4 ମାସ ହେଇଗଲାଣି। ତ 4 ମାସରେ ଯଦି 4 ମାସ ପର୍ଯ୍ୟନ୍ତ ଯଦି ସେ ଯେଉଁ ବାହାରର ପାଣି କଥା କହୁଛନ୍ତି, ଆମେ ସେ ଜାଗାକୁ ବି ଯିବା, ସେ ଯେଉଁ ପାଣି ପିଉଛନ୍ତି ସେଟା କେମିତି ପାଣି, ଭଲ ପାଣି ନା କେମିତି ପାଣି? ନଦୀରେ ଯେମିତି ବି ଥାଉ ପାଣିଟା ଆଉ କି କରାଯିବ, ସେ ଝରଣା ପାଣିଟା ବୋହିକି ଆସିକି ନଦୀରେ ମିଶିକି ମାନେ ପଚା ହେନ୍ତେନ୍ ଗଛ ପତ୍ର ଯାହା ବି ପଚୁଛି ସେ ପାଣି ଗୁଡ଼ା ପିଉଛୁ ଆଉ। ଆଚ୍ଛା, ଏଇଠି ଗୋଟେ କଥା ଶୁଣନ୍ତୁ, ମାନେ ପାଖାପାଖି 3 ମାସ ହେଇଗଲାଣି, ଏହାରି ଭିତରେ ବ୍ଲକର ଯେଉଁ ଅଫିସର ରହିଛନ୍ତି, ବଡ଼ବାବୁ ରହିଛନ୍ତି, ମାନେ ସେମାନଙ୍କୁ ଦରଖାସ୍ତ ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 3-4 ମାସ ହେଇଗଲା ଗୋଟେ ଟ୍ୟାଙ୍କର ସୁବିଧା ହେଇପାରିଲାଣି। ଆମେ ଯଦି ଗୋଟେ କଥା କହିବା, ସହରରେ ଡ୍ରିଙ୍କିଂ ୱାଟର ପାଇଁ ଟ୍ୟାପ୍ ବସିଛି ଜାଗା ଜାଗାରେ, କିନ୍ତୁ ଗାଁର କଥା ଯେତେବେଳେ ଆସୁଛି, ଗାଁରେ ଗୋଟେ ସମ୍ପୂର୍ଣ୍ଣ ଗାଁ ପାଇଁ ଗୋଟିଏ ଟ୍ୟାଙ୍କର ବସିଥିବ, ଗୋଟେ ଟ୍ୟାଙ୍କ ବସିଥିବ, ସେଇଟା ବି ଲୋକଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନଥିବ, କିନ୍ତୁ ସେଟା ଯେତେବେଳେ ଖରାପ ବି ହେଇଯାଉଛି, କୌଣସି ବି ଆକାରରେ ସରକାରୀ ବାବୁମାନେ ଦେଖୁନାହାନ୍ତି। ହୁଏତ ଯଦି ଆମର ଏଇ ରିପୋର୍ଟକୁ ଦେଖୁଥିବେ ସେ ବାବୁ, ସେ ଅଫିସର, ବ୍ଲକ ଅଧ୍ୟକ୍ଷ, ଯିଏ ବି ଅଛନ୍ତି ବ୍ଲକରେ ଯେଉଁମାନେ ଚାକିରି କରୁଛନ୍ତି, ଏମାନଙ୍କ ପାଇଁ ସେ ଚିନ୍ତା ପ୍ରଥମେ କରିବେ, କାହିଁକି ନା ଆମେ ଗୋଟିଏ କଥା କହିଥାଉ, ଜଳ ହିଁ ଜୀବନ। ଗାଁରେ ଶିକ୍ଷା ବ୍ୟବସ୍ଥା କେମିତି ଅଛି, ପିଲାମାନେ କେତେ କ୍ଲାସ୍ ଯାଏଁ ପଢ଼ିଛନ୍ତି, କେମିତି ପଢ଼ନ୍ତି, ଗାଁ ଭିତରେ ହାଇସ୍କୁଲ ଅଛି କି ନାହିଁ, କ'ଣ କେମିତି? ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି, ତାପରେ ପଞ୍ଚମରୁ ସେଠୁ ବାହାରି ଗଲେ ଅଲଗା ସ୍କୁଲ ଯାଉଛନ୍ତି। କୋଉ ଗାଁ? ପୁରୁଣା ପାଣି। ହଁ, ଆହୁରି ଅଛି ଏଇଟା କାଦଡ଼ିଆ ପାଖାପାଖି। ଏଠୁ ସେ ଯେଉଁ ପୁରୁଣା ପାଣି ଆଉ କାଦଡ଼ିଆ, ଏଇ ଗାଁରୁ କେତେ କିଲୋମିଟର ହବ? ଏଠୁ ହେଇଯିବ 30 କିଲୋମିଟର। 30 କିଲୋମିଟର ମାନେ ହଷ୍ଟେଲରେ ରୁହନ୍ତି ନା ଯିବା ଆସିବା କରନ୍ତି? ହଷ୍ଟେଲରେ ରୁହନ୍ତି। ଯେଉଁମାନଙ୍କୁ ହଷ୍ଟେଲ ନ ମିଳୁଛି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପୁଣି ସେଇ ସମାନ ସମସ୍ୟା, ଗାଁ ଭିତରେ ହାଇସ୍କୁଲ ନାହିଁ,
जहाँ दीदी कहते गाँ भर हाईस्कल ना ये प्रथम रु पंचम जाए पढ़ती एठू जो पाख गाँ को जाती पखापाखि से पंदर किलोमीटर पुणी जो मेट्रिक पास करती दशम श्रेणी पास करती पुणी आहरी तीस किलोमीटर जाती माने श्रेणी बढ़ला सहित क्लास बढ़िया सहित यूपी स्कूल रु हाईस्कल ये जो गति रही था एथिरे 15 रु 15 किलोमीटर बढ़ी बढ़ी चली माने जन जदि स्कूल जीव 30 किलोमीटर जीवा आसीबा करिवो कॉलेज जीव 30 किलोमीटर जीवा आसीबा करिवो गाँ भीतर शिक्षा को लेकिन केबे माने हाई स्कूल हेबा ए आपण माने चाहूना गाँ भीतर हाई स्कूल हो पिला एठी मैट्रिक जाय पढ़ंतु बोली चाहूँ जे मैडम हेले भी आमर एठी माने कि जतेबेले आमे 15 वर्ष हो गला तो सही सेतेबेले आमे एप्लीकेशन देथिलु आमर पंचायत भितरे माने दुधियाणी पंचायत भितरे हाई स्कूल गुटे हो बोली करी आमे एप्लीकेशन देथिलु हेले भी सेटा केही माने आग्रह देले नै माने 15 वर्षर एप्लीकेशन हां सेतेबेले आमे देथिलु हाई स्कूल गुटे हो बोली करी आमर दुधियाणी पंचायत रे हां आउ सेटा माने हाई स्कूल टा ସେମାନେ ବନ୍ଦ କଲେ ହେଲା ତାପରେ ସେଠି ଦେଲେ ନାଇଁ ଏଠି ହେଇପାରିବ ନାଇଁ କହିଲେ ତାଇକିରି ତାପରେ ପୁରୁଣା ପାଣି କଲେ ସେଟା ଆମର 15 କିଲୋମିଟର ପାଖାପାଖି ହେଇଯିବ ଯେତେବେଳେ ଯେଉଁ ମାନେ ଗାଡ଼ିଆମାନଙ୍କର ସମସ୍ତଙ୍କର ସୁବିଧା ନଥାଏ ମାନେ ଛୁଆଙ୍କୁ ଯଦି ଆମର ଏଠି ବୁଢ଼ୀଗାଁରେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଲେ ତାପରେ ବାହାରିଗଲେ ହଷ୍ଟେଲ ଚାନ୍ସ ଯଦି ମିଳିଲା ନାହିଁ ତାହେଲେ ଛୁଆଗୁଡ଼ା ବେକାର ଘରେ ରହିଯାଉଛନ୍ତି ତାପରେ ପୁଣି ଏବେ ଯଦି ସେଇ ଭିତରୁ ବି ଯାହାର ଯଦି ଗାଢିଆନର ପଇସା ପତ୍ର ଥାଏ ତାହେଲେ ସେ ବାପା ମାନଙ୍କର ଡକୁମେଣ୍ଟ ବାହାର କରିକି ଅଲଗା ସ୍କୁଲରେ ହିଁ ଆଡ଼ମିସନ କରନ୍ତି ହଷ୍ଟେଲ ଚାନ୍ସ ପାଇଁ ଯଦି ନ ହେଇପାରିଲା ପିଲାର ତାହେଲେ ସେ ଘରେ ରହିବ ଆଉ ଯିବା ଆସିବା 15 କିଲୋମିଟର ସମ୍ଭବ ନାହିଁ ନା ଡେଲି ଯଦି ଗୋଟେ ଛୁଆ 15 କିଲୋମିଟର ଯିବା ଆସିବା କରିବ ନିହାତି ତାକୁ କଷ୍ଟ ଲାଗିବ ସେଟା ବି ହେଇପାରୁନି ମାନେ ପଢା ପାଠପଢ଼ା ବିଷୟରେ ବହୁତ ଟିକେ ଅସୁବିଧା ଅଛି ଆଉ ହେଲେ ଶିକ୍ଷା କ୍ଷେତ୍ର ବି ଅବହେଳିତ ଆପଣମାନେ ହଁ ଅବହେଳିତ ନିହାତି ମାନେ ଟିକେ ବି ସୁବିଧା ନାହିଁ।